ବର୍ଣ୍ଣିତ ଅଛି, ଗୟାସୁରକୁ ନାରାୟଣ ତିନିଖଣ୍ଡ କରି କାଟିଥିଲେ, ଏହିଠାରେ ଗୟାସୁରଙ୍କ ନାଭି ପଡ଼ିଥିଲା। ଏହିଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ସନ୍ତାନଟିଏ ଏଠି ପିଣ୍ଡ ବାଢ଼ିଦେଲେ ପିତୃପୁରୁଷଙ୍କ ଆତ୍ମାର ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି କୁଣ୍ଡ ଆଜି ସମୟରେ ଏକ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପିଣ୍ଡ ଦିଆଯାଉଥିବା ସମସ୍ତ ପଦାର୍ଥକୁ କାହିଁ କେଉଁ କାଳୁ ଏପରି ଭାବରେ ପକାଯାଉଛି, ହେଲେ ଏ କୁଣ୍ଡ କେବେ ପୂରଣ ହୁଏନି। କୁହାଯାଏ ଏ କୁଣ୍ଡ ଗୁପ୍ତରେ ଗଙ୍ଗା ନଦୀ ସହିତ ଯୋଡ଼ି ହୋଇ ରହିଛି। ଅନେକ ଏହାକୁ ଆଶ୍ଚର୍ଯ୍ୟ କୁହନ୍ତି ସତ, ହେଲେ ଭକ୍ତ କହେ ଏହା ଏ ପୀଠର ମହିମା। ପିଣ୍ଡଦାନ ପରେ ମା ବିରଜାଙ୍କୁ ଦର୍ଶନ କଲେ ଅଶେଷ ଫଳ ହୁଏ, ଯାହାକି ଆମର ଦେବୀ ଦେବୀ ମହାଦେବୀ ତମ ଦେବୀ ମାତୃରୂପିଣୀ ତମ ଦେବୀ ପିତୃରୂପିଣୀ ଲାଭି ଗୟା ଏ ଭକ୍ତିଦାୟିନୀ ମୁକ୍ତିଦାୟିନୀ, ତେଣୁ ସିଏ ହେଉଛି ବାପା, ସିଏ ହେଉଛି ମା, ମା ବିରଜାଙ୍କର ଅଶେଷ ମହିମା। ମାଙ୍କ ମହିମା ଅପାର, ମା ଭକ୍ତର ସବୁ ଦୁଃଖ କଷ୍ଟକୁ ହରଣ କରିନିଅନ୍ତି, ଶରଣାଗତର ସବୁ ରୋଗ ବ୍ୟାଧିକୁ ଦୂର କରିଦିଅନ୍ତି। ସେ ଭକ୍ତଟିଏ ତା ଲୁହ ସବୁକୁ ମାଙ୍କ ଆଗରେ ଢାଳିଦେବାକୁ କାହିଁ କେତେ ବାଟରୁ ଧାଇଁ ଆସେ, ହାତ ଯୋଡ଼ି କହେ ମା ଲୋ, ମୋ ଜୀବନର ଗତି ତୋ ପାଇଁ, ମୋର ଏ ଜନ୍ମରୁ ମୁକ୍ତି ବି ତୋରି ପାଇଁ, ତୁ ହିଁ ଗତିଦାତା, ତୁ ହିଁ ମୁକ୍ତିଦାତା, ତୁ ହିଁ ତ ସକଳ ଭାଗ୍ୟ ବିଧାତା। ଏଠି ଭକ୍ତଟିଏ ମାଙ୍କୁ ଫୁଲ ଚଢ଼େଇ ମାଙ୍କୁ ଆଶୀର୍ବାଦ ଭିକ୍ଷା କରେ। ଏଠି ମାଳିଘର ଝିଅ ବି ମାଙ୍କ ପାଇଁ ଫୁଲ ଗୁନ୍ଥି ମାଙ୍କ ଆଶୀର୍ବାଦ ଭିକ୍ଷା କରେ। ଆମେ ଆଜ୍ଞା ମନ୍ଦିର ଇଏରେ ନିର୍ଭରରେ ଚଳୁଛୁ, ଆମେ 10-11 ଜଣ ପରିବାର, କିନ୍ତୁ ଆମେ ଏଇ ଫୁଲ ପତ୍ରରେ ଆମେ ଚଳୁଛୁ, ଏଇଥିରେ ଭଲ ମନ୍ଦ ସବୁକିଛି, ଆଉ କେବେ ବି ଆମକୁ ସିଏ ଅସୁବିଧାରେ ପକାଇ ନାହାନ୍ତି। ସବୁଆଡ଼େ ଏତେ ବନ୍ୟା ବାତ୍ୟା ଭଲ ମନ୍ଦ ଆମକୁ କେବେ ବି ସିଏ ହଇରାଣରେ ପକାଇ ନାହାନ୍ତି, ସବୁଥିରେ ସା ଭରସା ସିଏ ଆମର ଅଛନ୍ତି। ଆଉ ଏଇ ବେପାର ପତ୍ର କରି ଆମେ 10-11 ଜଣ ପରିବାର ଚଳୁ ଆଉ, ଆଜ୍ଞା ଆମ ଭାଗ୍ୟରେ ଅଛି ବୋଲି ଆମେ ବିରଜା ଠାକୁରାଣୀର ସେବାୟତ ହେଇ ଆମେ ସେବା କରିକି ଆମେ ଚଳିପାରୁଛୁ। କେଉଁ ଜନ୍ମରେ ଆମେ କ'ଣ କରିଥିଲୁ, ଏଭଳିଆ ଜାଗାରେ ଆମେ ଜନ୍ମ ପାଇଲୁ, ଆଉ ବହୁତ ଭଲରେ ଆମକୁ ରଖିଛନ୍ତି, କେବେ ବି ଆମକୁ ସେ ହଇରାଣ ହରକତ କରିନାହାନ୍ତି, ସବୁଥିରେ ଆମକୁ ସା ଭରସା ହେଇଛନ୍ତି ବିରଜା ଠାକୁରାଣୀ।